ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା ମେ 16 ତାରିଖକୁ ଆଉ ଦେଖିବା କ'ଣ ଘଟିଥିଲା ଆଜିର ଦିନରେ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଆଜିର ଦିନରେ ପାଳନ କରାଯାଏ ଜାତୀୟ ଡେଙ୍ଗୁ ଦିବସ। ଡେଙ୍ଗୁ ରୋଗର ଯଦି ଠିକ୍ ସମୟରେ ଚିକିତ୍ସା କରାନଯାଏ ତେବେ ଏହା ମୃତ୍ୟୁର କାରଣ ହୋଇପାରେ। ତେଣୁ ଏହି ରୋଗର ଲକ୍ଷଣ ଓ ପ୍ରତିରୋଧର ପଦ୍ଧତି ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। 2010 ମସିହା ପରଠାରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରତିବର୍ଷ 16 ମେରେ ଜାତୀୟ ଡେଙ୍ଗୁ ଦିବସ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ସେହିପରି ଭାରତରେ ଡେଙ୍ଗୁ ବ୍ୟାପିବା ଉପରେ ନିୟନ୍ତ୍ରଣ ପାଇଁ ସରକାରୀ ରଣନୀତି ଏବଂ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଏ ଆନ୍ତର୍ଜାତୀୟ ଆଲୋକ ଦିବସ। 2018 ମସିହା ୟୁନେସ୍କୋ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଦିବସର ଉଦ୍ଦେଶ୍ୟ ହେଉଛି ଆଲୋକ ଭିତ୍ତିକ ପ୍ରଯୁକ୍ତି ବିଦ୍ୟାର ସହଯୋଗକୁ ମଜବୁତ କରିବା ଏବଂ ଶାନ୍ତି ଓ ବିକାଶ ପାଇଁ ଏହାର ଉପଯୋଗ କରିବା। ଆଲୋକ ଭିତ୍ତିକ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ବିଜ୍ଞାନ କଳା ସଂସ୍କୃତି ସ୍ଥାୟୀ ବିକାଶ ଯୋଗାଯୋଗ ଶକ୍ତି ଏବଂ ଔଷଧ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଆଲୋକର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଆଲୋକ ଆଧାରିତ ପ୍ରଯୁକ୍ତି ବିଦ୍ୟାର ସମ୍ଭାବନାକୁ ଉତ୍ସାହିତ କରିବା ସହ ଏହି ଦିଗରେ ସଚେତନତା ସୃଷ୍ଟି କରିବାକୁ ଏହି ଦିବସ ପାଳନ କରାଯାଇଥାଏ। 1975 ମସିହା ଆଜିର ଦିନରେ ଗଠନ ହୋଇଥିଲା ଭାରତର 22ତମ ରାଜ୍ୟ ସିକ୍କିମ। 1975 ମସିହା ମେ 16 ତାରିଖରେ 36ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ସିକ୍କିମ ଏକ ରାଜ୍ୟ ରୂପେ ଘୋଷଣା କରାଯାଇଥିଲା। ତେବେ ଏହି ଦିବସର ସ୍ମୃତିଚାରଣ ପାଇଁ ଆଜିର ଦିନକୁ ସିକ୍କିମ ରାଜ୍ୟ ଦିବସ ରୂପେ ପାଳନ କରାଯାଏ। 1857 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ରାଓ ବାହାଦୁର ରଘୁନାଥ ନରସିଂହ ମୁଦୁଲକର। ମୁଦୁଲକର ଜଣେ ଭାରତୀୟ ରାଜନୀତିଜ୍ଞ ଥିଲେ। 1912 ମସିହାରେ ପାଟନାର ବାଙ୍କିପୁର ଠାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର 27ତମ ଅଧିବେଶନରେ ସେ ଅଧ୍ୟକ୍ଷତା କରିଥିଲେ। ଏହା ପୂର୍ବରୁ ସେ 1911 ମସିହାରେ ଅନୁଷ୍ଠିତ କଲିକତା ଅଧିବେଶନରେ ପଣ୍ଡିତ ବିଶ୍ୱନ ନାରାୟଣ ଧରଙ୍କ ପଦରେ ରହିଥିଲେ। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।